आस रे सेटा कि मंदिरटा हाँ ओ सेठी आजा पड़ो से जगन्नाथ मंदिर महेंद्र तने जगन्नाथ मंदिर भयंकर रास्ता देखी आस देखी आस जोता भयंकर पहाड़ सहदेव किधर है? सहदेव किधर है? सहदेव एपटे आईको एबे रास्तार किसी हालिया नहीं रे उठी रेट गला कष्ट लगे एपटे अगर किए आई पानी पलाऊँ क्या अच्छु सब आम किए पलाऊँ सब जगह किए पलवा गाड़ी न छाड़े पलैब कि फोटो उठु महेंद्र तनया जगन्नाथ मंदिर पाखु जो जारा सबर सोरिष पकई बई जाता से जगह को आम जाऊँ फॉलो मी क्या तुम्हें अच्छा नहीं है? देखे देखी हिंदी का हो गया जोड़ा हो जो ମୁଁ ତ ଧରିଛି ଭିଡ଼ିଓ ମୋର ଏଇଟା ଅଛି ଆଉ ମୁଁ ଚାଲିଛି ନା ଭିଡ଼ିଓ ମୋର ଏଡ଼ିଟିଂ ଚାଲିଛି ଚାଲ କୋଟା କୋଟା ଲେ ମିଥୁନୁ ଚାଲ ନା ଛାଡ଼ି ଦିଅ ମୋତେ ମୁଁ ରାସ୍ତା କାଟିବି ଚାଲ आगे आगे चलो भाई आगे आगे चलो बाबा जी आ गया बाबा जी को रास्ता ऊपर अरे ऊपर जाऊ ना तले रास्ता दी पट अच्छी ऊपर ना मु आगे आगे आसुची सब पछर आसुदी मु आगे पलि आसली आहरी अच्छी रास्ता केमी पथरिया रास्ता रास्ता उठे जाओ पड़े अरे यार आस हाँ आस केमी रास्ता गोड़ खस ये तलू जा पड़ो ये तलू जा पड़ो से मुझे वेट कर बाय ये आइला मो पुओ मागी मुझे मौसा आर वीडियो वीडियो आपण माने खुशी तो मु भी खुशी महेंद्र तने आसी कुंती मंदिर भीम मंदिर नकुल सहदेव मंदिर अर्जुन मंदिर पर जगन्नाथ मंदिर विश्वबसु जगन्नाथ मंदिर सब दर्शन करिया पर एबे जाउछु आमे जगन्नाथ मंदिर हेडा जगन्नाथ मंदिर पाखु जाउछु नीलमाधव नहीं ये नीलमाधव जगन्नाथ नीलमाधव इटे
ସୋର୍ଷ ଫୁଲ ଗଛ ଗାଦି ପନ୍ଦର ସବୁ ଯାକ ପଡ଼ିଲାନି ଅଛି ସୋର୍ଷ ଫୁଲ ଗଛ ଅଛି କ'ଣ ସାପ ନା କ'ଣ ଦର୍ଶନ ହେଲେ କ'ଣ ହେଲା ଭଲ ଆହୁରି ଜଙ୍ଗଲ ଭିତରେ ଆମେ ଯାଉଛୁ ଏ ତୁ ଧର ଟିକେ ତ ଏମିତି ଧରେ ଖାଲି ଆଉ କିଛି କରନା ଭିଡ଼ିଓ ଚାଲିଛି ତ ଚାଲେ ବେଶୀ ଭିଡ଼ିଓ କ'ଣ କରିବ ଖାଉ ଆଉ ହଁ ଭିଡ଼ିଓ ଖାଉ ହାଣ୍ଟୁ ଯାରେ ହଣି ହୁଣ୍ଡେ କ'ଣ କରୁ ଏଇଟା ଗଡ଼ି କରୁ ରେ ଏଇଟା ଗଡ଼ି କରି କ'ଣ କରୁ ବାଜି ଧରିବ କେତେ ଲମ୍ବାଟେ ହାଣି ହବନି ଆଗରେ ସବୁ ପଳେଇନି ଚାଲ ତମକୁ ଜଗି ଜଗି ପଛକୁ ହଉଛୁ ହଁ ଛାଡ଼ ବୋର୍ଡ ଛାଡ଼ିଦେଲେ ବୋର୍ଡ ଛିଡ଼ିଗଲା ତାର ଛାଡ଼ିକି ପଳେଇ ବୁଟଟା ଆଣିଛି କାଲି ଛିଡ଼ିବ ଜାଣି ବୋର୍ଡ ଛାଡ଼ି ପଡ଼ିବ ଚାଲେ ଏ ପଥର ଗୁଡ଼ାକ କିନ୍ତୁ ହେଇଛି କିଛି ଲାଗୁଛି ରେ ବାବା ଏଠି ଆମେ ଆର୍ମି ଟ୍ରେନିଂ ନେଉଛୁ ଆର୍ମି ଟ୍ରେନିଂ କ'ଣ ଦବିଗଲଣି ସେଠି ସେ ଲାଇଟ୍ ଭଳିଆ ତୁନି ରେ କିଣ ଦା ବାଜି ରାଉଣ୍ଡ ଶୁଣିଲା ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର ହଉ ଦେଖ ହଁ ନୀଳମାଧବ ନା କ'ଣ ସଞ୍ଜୀବ ପଚାରିଲେ କହିବେ ଏଇଟା କି ମନ୍ଦିର ନୀଳମାଧବ ଦୌଡ଼ୁ ଦୌଡ଼ୁ ପ୍ରଭୁ ନୀଳମାଧବ ବିଶ୍ୱ ଶବର ଏ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ ମାଧବ ଫଟୋ ଗୋଟେ ପରେ ଉଠଉ
ସୋରଷ ଫୁଲ କୁଆଡ଼େ ଗଲା ରେ କୋଉଟା କହୁଛୁ ଦେଖିଲେ ଜଣା ପଡ଼ିବ। ଏଠି କ'ଣ ଅଛି ବୁଲିବା କଥା ଚାରିଆଡ଼େ। ସୀତାରାମ ସେଠି ପଳେଇଲୁ ଆଠଟା 10ଟା ପାହାଡ଼ ପର୍ବତ ଡେଇଁ ମହେନ୍ଦ୍ର ତନୟା ପାହାଡ଼ ଅତି ସହଜରେ ଏଠିକି କିଏ ଆସିପାରନ୍ତିନି। ବର୍ତ୍ତମାନ ଗାଡ଼ିର ସୁବିଧା ହୋଇଯାଇଛି, ଗାଡ଼ି ଆସୁଛି କିନ୍ତୁ ପୁରା ସମ୍ପୂର୍ଣ୍ଣ ଉପରକୁ ଆସୁନି। ଗାଡ଼ି ଆସିବାକୁ ପ୍ରାୟ ଆହୁରି 2-3 ବର୍ଷ ଲୋଡ଼ା। ହଁ ହଁ ଅଛି ରେ ଯାଉଛି ଏପଟେ ବୁଲିକିରି ଆଉନୁ ଯିବୁ। ହଁ ଚାଲ ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରର ଚତୁର୍ଦିଗରେ ଘୁରି ବୁଲୁଛୁ ଆମେ। ସବୁ ନୀଳା କକା ବସ ଗୌରୀ ପିଲା ପକେଇ ବସ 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 ଇଆଡ଼େ ଠିଆ ହେଇପଡ଼ ଦେଖ ଦେଖ ଇଆଡ଼େ ଦେଖ ଇଆଡ଼େ ଦେଖ। ମୁଣ୍ଡ ହଲ ନା ସେ ଉପରକୁ ଯାଉଛନ୍ତି ରେ। ସେଇଠୁ ଆମେ ଆଇଲେ ପରା ସେଇଠୁ ଆମେ ସେ ପାହାଡ଼ରୁ ଆସିଲୁ। ସେ ପାହାଡ଼ରୁ ଆସିଲୁ। କାହିଁ ସ୍ୱଚ୍ଛ ଗଛ ଏ ସୋରିଷ ଗଛ ଏସବୁ ସୋରିଷ ଗଛ ପକେଇ ଯାଇଥିଲା। ଆଉ କୁଆଡ଼େ ଏଇଠୁ ବାହୁଡ଼ି ଆଇରେ ଆଉ ବାଢୁ ନା ସେ ନାହିଁ କିଛି ଆଉ ଥରେ କୋଉଠି ଦିଆ କେତେ ତଳକୁ ଆମେ ଆସିଥିଲୁ। କେତେ ଉପରକୁ ଆସିଛୁ। ଜଳ ଖାଲ ଏଠି ଜଳ ଖାଲ କେତେ ଉପରକୁ ଆସିଛୁ। ଏତିକି ନାହିଁ ଆର 10 ଏତିକି ତଳକୁ ଆହୁରି ଅଛି ପାହାଡ଼। ଆମେ ଏଇ ତଳକୁ ଗଲେ ଗାଡ଼ି ପାଖକୁ ଯିବୁ।